জয় জগন্নাথ বন্ধুগণ আজ আমি জানি

जी उत्तरा फाल्गुनी नक्षत्र ओहरत्र आज सिंह चन्द्र दिवा एगार घंटा पचावन मिनिट गति कन्या चन्द्र आज पर्वोत्सव मासाान्त অ পহিলি ৰজ আজিৰ শুভবেৰা দিবা বাৰ ঘণ্টা একৈছ মিনিট দিবা তিনি ঘণ্টা দুই মিনিট পৰ্যন্ত আজিৰ সূৰ্যোদয় প্ৰাত ঘণ্টা এঘাৰ মিনিট আজিৰ সূৰ্যস্ত সন্ধ্যা ছ ঘণ্টা সৈতি মিনিট আজি দিবা এঘাৰ ঘণ্টা পঞ্চাৱন মিনিট গতি বৃষৰাশি পুৰুষ ओ धनु राशि महिला माननको घात चन्द्र एवं बिछा धनु ओ मीन घात रा घातबार आज नडिया ओ आमिष खाइबा निसिद्ध तो बंधु गणा आसन्तु जनिबा आजिरो रा राशि फल विषय रे ता पूर्वरो आम च्यानल कु जो मने न्वा करियास चन्ती तोलीथिवा लाल रंग रो बटन कु दबेई आम चैनल कु सब्सक्राइब करंतो ओ पाखरी थिवा घंटी बटन कु दबई ऑल रे सिलेक्ट करंतो काहे कि ना आमे अपलोड करीथवा प्रत्येक वीडियो रो नोटिफिकेशन आपण सर्वप्रथमे पाई परिबे तो प्रथमे जानिबा ମେଷ ରାଶି ବିଷୟରେ ଆଜି ଆପଣ ନ୍ୟାୟିକ କ୍ଷେତ୍ର ବା କୋର୍ଟ କଚେରୀ କାର୍ଯ୍ୟରେ ବିଜୟୀ ହେବେ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ କିନ୍ତୁ ଏହା ଆପଣଙ୍କ ଶତ୍ରୁମାନଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି କରିବ ରାଜକୀୟ ପକ୍ଷରେ ଜଡ଼ିତ ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ ପାରିବାରିକ ଜୀବନରେ ସନ୍ତାନ ପକ୍ଷରୁ କୌଣସି ଉତ୍ତମ ଖବର ଆପଣଙ୍କୁ ଖୁସି ପ୍ରଦାନ କରିବ ଏବଂ ସନ୍ତାନଙ୍କ ଉନ୍ନତି ହେବ ଜୀବନ ସାଥୀଙ୍କ ସହିତ ମଧୁର ସମୟ ଅତିବାହିତ କରିବେ ଏବଂ ଜୀବନସାଥୀ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଚାଲିଥିବା ସମସ୍ୟାରୁ ମୁକ୍ତିର ମାର୍ଗ ଖୋଜିବାରେ ଆପଣଙ୍କୁ ସାହାଯ୍ୟ କରିବେ ପିତାଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ପ୍ରେମ ଜୀବନରେ ନୂତନ ଉତ୍ସାହ ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ଲାଭର ସ୍ଥିତି ଉତ୍ତମ ରହିଛି ଛୋଟିଆ କାର୍ଯ୍ୟଭାରରୁ ଆପଣ ମୁକ୍ତି ପାଇବେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ପୁରୁଣା ରୋଗରୁ ଆରାମ ମିଳିବ ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆପଣଙ୍କ ମାନସିକ ଚାପକୁ ହ୍ରାସ କରିବ ଆଜି ଆପଣ ଶ୍ରୀ ଗଣେଶ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରନ୍ତୁ पाइबे वृष राशि आज विद्यार्थी छात्र विद्यथी छात्रछा समय विशेष शुभदयक रही परीक्षा सकारात्मक परिणाम प्राप्ति इलेक्ट्रोनिक्स उपकरण सम्बन्धित व्यवसायी विशेष रूपले उपकृत हे कार्यक्षेत्र कार्येत्र आपण् पद प्रतिष्ठार वृद्धि कणुस प्यावसायिक सम्पर्कहरू लाभवान जीवन रे संतान पक्षहरू सुखद समाचार प्राप्ति हस खुसी वातावरण सहित भाइ असामंजस्य स्थिति उत्पन्न आलोचना द्वारा मतभेद दूर करिवार अवसर आशीर्वाद आशीर्वादहरू आपण सफलता ଓ ମାନସିକ ଶାନ୍ତି ପାଇବେ ପ୍ରେମ ସମ୍ପର୍କରେ ମଧ୍ୟ ଅତ୍ୟଧିକ ଉପେକ୍ଷା କାରଣରୁ କିଛି ମନମାଳିନ୍ୟର ସମ୍ଭାବନା ରହିଛି ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ କିନ୍ତୁ ନଗଦ ଧନର ସମସ୍ୟା ଦେଖାଦେଇପାରେ ସ୍ୱାସ୍ଥ୍ୟାବସ୍ଥାରେ ଚର୍ମ ସମ୍ବନ୍ଧିତ ରୋଗରୁ ଆପଣ ଆରାମ ପାଇବେ କିନ୍ତୁ ବିଷାଣୁ ଜନିତ ରୋଗରୁ ବିଶେଷ ସାବଧାନ ରୁହନ୍ତୁ ଆଜି ଆପଣ ଅସହାୟ ଗରିବ ବ୍ୟକ୍ତିଙ୍କ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ ମିଥୁନ ରାଶି ଆପଣଙ୍କ ରାଶି ସ୍ଥାନରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଭୂମି ଓ ଭବନ ସମ୍ବନ୍ଧିତ ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ସମ୍ପତ୍ତିରୁ ଲାଭ ପାଇବାର ମାର୍ଗ ପ୍ରଶସ୍ତ କରିବ ଅଧା ରହିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ସମୟ ଉପଯୁକ୍ତ ରହିଛି କାର୍ଯ୍ୟକ୍ଷେତ୍ରରେ ଅବରୋଧ ଦୂର ହେବ ଆପଣ ନିଜ କଠିନ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ ଏବଂ ଆପଣ ଆଶାବାଦୀ ରହିବେ କିନ୍ତୁ ପାରିବାରିକ ଜୀବନରେ ଆପଣଙ୍କ ପାରିବାରିକ ସୁଖରେ କିଛି ହାନି ଘଟିପାରେ ମାତାଙ୍କ ସହିତ କିଛି ବୈଚାରିକ ମତଭେଦର ସମ୍ଭାବନା ରହିଛି ଏବଂ ଆପଣଙ୍କ ମନର ଜଟିଳତାକୁ ପରିବାରରେ ପ୍ରକାଶ ହେବାକୁ ଦିଅନ୍ତୁ ନାହିଁ ଏବଂ ଜୀବନସାଥୀଙ୍କ ଭାବନାକୁ ପୂର୍ଣ୍ଣ ରଖନ୍ତୁ ଭାଇ ଭଉଣୀଙ୍କ ପକ୍ଷରୁ ଆବଶ୍ୟକତା ଅନୁସାରେ ସହଯୋଗ ପ୍ରାପ୍ତି ହେବ ପ୍ରେମ ଜୀବନରେ ମଧୁରତା ଆସିବ କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ପକ୍ଷ ବୁଝିବାର ପ୍ରୟାସ କରିବା ଉଚିତ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆକସ୍ମିକ ଧନଲାଭର ଯୋଗ ରହିଛି ସେୟାର ମାର୍କେଟ ବା ଲଟେରୀ ଆଦି ବିପଦପୂର୍ଣ୍ଣ କାର୍ଯ୍ୟକଳାପରୁ ଲାଭପ୍ରାପ୍ତିର ସମ୍ଭାବନା ରହିଛି କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଆଜି ଆପଣ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରନ୍ତୁ ଶୁଭଫଳ ପାଇବେ କର୍କଟ ରାଶି ଆଜି ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ଆପଣଙ୍କ ଦ୍ୱାରା ପ୍ରାରମ୍ଭ କରାଯାଇଥିବା କାର୍ଯ୍ୟ ସଫଳତା ହାସଲ କରିବ ଅଧିକାରୀ ବର୍ଗରୁ ଆପଣଙ୍କୁ ପ୍ରଶଂସା ଓ ସମ୍ମାନ ପ୍ରାପ୍ତି ହେବ ଏବଂ ଆପଣଙ୍କ ଖ୍ୟାତିର ବିସ୍ତାର ହେବ ଆପଣଙ୍କ କାର୍ଯ୍ୟରେ आपण समस्त प्रकार सहयोग पाबे व्यवसायी एही समय नूतन जोजना क्रियान्वित गरय आज कर्ेतको सफलतार सहित विस्तार गरे पारिवारिक जीवनले विदेशु किछि उत्तम समाचार प्राप्ति हेबारु मनले प्रसन्नता अनुभव गरे पार सुख समृद्धता पाइ आपण खर्च गरे जीवनसाथी पूर्ण सहयोग प्राप्ति बड भाइ विशेष समर्थन आपण् उन्नतिर कारण स्वास्थ्य कु विशेष ध्यान रखन्तु आर्थिक स्थिति क्षेत्रले उन्नति समस्त प्रकार र अनावश्यक देखाइहेवा आप दू रुहन्यथा धनहानिर सम्भावना रस्थ्यावस्थे ଉନ୍ନତି ହେବ କିନ୍ତୁ ସତର୍କତା ବଜାୟ ରଖନ୍ତୁ ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଶୁଭଫଳ ପାଇବେ ସିଂହ ରାଶି ଆଜି ଆପଣଙ୍କ ଖ୍ୟାତିରେ ବୃଦ୍ଧି ହେବ ଆପଣ ନିଜ ବିଚାରଧାରା ସହିତ ସମସ୍ତଙ୍କୁ ପ୍ରଭାବିତ କରିବେ ବାଣୀ ତଥା ଉପସ୍ଥାପନା କ୍ଷେତ୍ରରେ ଜଡ଼ିତ ବ୍ୟବସାୟୀମାନେ ନୂତନ ଅବସର ପାଇବେ ଏବଂ ଆପଣଙ୍କ ସାମାଜିକ ସର୍କଲର ବିକାଶ ହେବ କଳା ମାଧ୍ୟମରେ ଆପଣଙ୍କ ଖ୍ୟାତିର ବିସ୍ତାର ହେବ ଏବଂ ଆପଣଙ୍କ କାର୍ଯ୍ୟଶୈଳୀ ପ୍ରଶଂସିତ ହେବ ବାଣିଜ୍ୟ ବ୍ୟବସାୟ ପ୍ରାରମ୍ଭ କରିବା ପାଇଁ ଏହା ଉତ୍ତମ ଅନୁକୂଳ ସମୟ କିନ୍ତୁ ପାରିବାରିକ ଜୀବନରେ ସାନ ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ ଏବଂ ଉତ୍ତମ ମାର୍ଗଦର୍ଶନ ପ୍ରଦାନ କରନ୍ତୁ ଜୀବନ ସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ କୌଣସି ପାରିବାରିକ ସମ୍ପତ୍ତି ପାଇବା ପାଇଁ ଦୃଢ଼ ସମ୍ଭାବନା ରହିଛି ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣ ଏବଂ ଆପଣଙ୍କ ପାରିବାରିକ ସମ୍ପର୍କ ସୁଦୃଢ଼ ହେବ ପ୍ରେମ ଜୀବନରେ କାର୍ଯ୍ୟ ବ୍ୟସ୍ତତା ହେତୁ କିଛି ଦୂରତା ଆସିପାରେ ଆର୍ଥିକ ସ୍ଥିତି କ୍ଷେତ୍ରରେ ପ୍ରଗତି ହେବ

ଆପଣଙ୍କ ବ୍ୟକ୍ତିତ୍ୱରେ ଆକର୍ଷଣର ସଞ୍ଚାର କରିବ ପଦ ଓ ଗାରିମା ପ୍ରାପ୍ତି ହେବ ଏବଂ ଆପଣଙ୍କ ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ ରିୟଲ ଇଷ୍ଟେଟ୍ ସମ୍ବନ୍ଧିତ ବ୍ୟବସାୟରେ ଲାଭର ପରିଣାମ ପ୍ରାପ୍ତି ହେବ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ କରିଥିବା ପରିବର୍ତ୍ତନ सकारात्मक परिणाम प्रदानद्यथी छै चात्र आशातित क्षेत्रले मार्ग प्रशस्त पारिवारिक का जीवनले कार्क्षेत्र जीवनसाथीर्श का आपण गरीवनसाथी सहित सम्पर्क प्रगाडता आसब भाइ बन्धुमा सहयोग आपण खुशी ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ବିବାହଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କିଛି ଉତ୍ତମ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି ପ୍ରେମ ସମ୍ପର୍କ ନିକଟତର ହେବ ଏବଂ ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ କିନ୍ତୁ ବିଷାଣୁ ଜନିତ ରୋଗରୁ ଆପଣ ସାବଧାନ ରୁହନ୍ତୁ ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ତୁଳାରାଶି ଆଜି ଆପଣଙ୍କ ପାଇଁ ମାନସିକ ଚାପ ବୃଦ୍ଧି ପାଇବ କାର୍ଯ୍ୟକ୍ଷେତ୍ରରେ କିଛି ଅନାବଶ୍ୟକ ସମସ୍ୟା ଉତ୍ପନ୍ନ ହୋଇପାରେ କିନ୍ତୁ ଆପଣ ନିଜ କର୍ମଠ ସ୍ୱଭାବ କାରଣରୁ ଜୀବନର ସମସ୍ତ ସମସ୍ୟାର ସଫଳତାପୂର୍ବକ ସାମ୍ନା କରିବେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି କ୍ଷତି ହେବାର ସମ୍ଭାବନା ରହିଛି କିନ୍ତୁ ଦୀର୍ଘକାଳୀନ ନିବେଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ କିନ୍ତୁ ବାଣୀରେ ସଂଯମତା ବଜାୟ ରଖନ୍ତୁ ପାରିବାରିକ ଜୀବନରେ ପରିବାର ସଦସ୍ୟଙ୍କ ବାଞ୍ଚିତ ସହଯୋଗରେ ହାନି ଘଟିବ କିନ୍ତୁ ଆପଣଙ୍କ ଦ୍ୱାରା ପରିବାର ସଦସ୍ୟଙ୍କୁ କରାଯାଇଥିବା ସହଯୋଗ ପାରିବାରିକ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ପାରିବାରିକ ଖର୍ଚ୍ଚରେ ନିୟନ୍ତ୍ରଣ ଲାଗି ରହିବ ଯେକୌଣସି ପ୍ରକାର ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ ଗୃହ ପରିବାରର ସମସ୍ତ ସମସ୍ୟାର ସମାଧାନ ଖୋଜିବାରେ ଆପଣ ସକ୍ଷମ ହେବେ ଆର୍ଥିକ ସ୍ଥିତି କ୍ଷେତ୍ରରେ ନଗଦ ଧନ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବେ ଧାର୍ମିକ ଆଧ୍ୟାତ୍ମିକ ପୂଜାପାଠ ପ୍ରତି ଆପଣଙ୍କ ରୁଚି ବଢ଼ିବ ଏବଂ ଆର୍ଥିକ ଚିନ୍ତା ଆପଣଙ୍କୁ ବିଚଳିତ କରିପାରେ କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଆଜି ଆପଣ ବଜରଙ୍ଗବାଣ ପାଠ କରନ୍ତୁ ଶୁଭଫଳ ପାଇବେ ବିଛାରାଶି ଆଜି ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶ ଆପଣଙ୍କୁ ସର୍ବୋତ୍ତମ ଲାଭ ପ୍ରଦାନ କରିବ ଏବଂ ଲାଭର ସ୍ଥିତି ବୃଦ୍ଧି ପାଇବ ସାମାଜିକ ସେବା କ୍ଷେତ୍ରରେ କରାଯାଇଥିବା ଖର୍ଚ୍ଚ ଆପଣଙ୍କ ଖ୍ୟାତିରେ ବୃଦ୍ଧି କରିବ ଆପଣ ଆରମ୍ଭ କରୁଥିବା କାର୍ଯ୍ୟରେ ପ୍ରଗତି ଆସିବ ଏବଂ ଆପଣଙ୍କୁ ନିଜ ଅନୁଭବର ପୂର୍ଣ୍ଣ ଲାଭ ପ୍ରାପ୍ତି ହେବ ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ସମାଧାନ କରିବାରେ ଆପଣ ସକ୍ଷମ ହେବେ ଯାହାଫଳରେ ପାରିବାରିକ ବାତାବରଣ ସୁଖଦ ରହିବ ଏବଂ ପାରିବାରିକ ସମ୍ପର୍କ ଲାଭ ପ୍ରଦାନ କରିବ ପିତାଙ୍କ ସମ୍ବନ୍ଧିତ କୌଣସି ପରିଚିତ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକରେ ଗତି ଆସିବ ଏବଂ ପାରିବାରିକ ଧନ ସମ୍ପତ୍ତି ବୃଦ୍ଧି ହେବ ପିତାମାତାଙ୍କ ସ୍ନେହ ଓ ଆଶୀର୍ବାଦ ପ୍ରାପ୍ତ କରିବେ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆକସ୍ମିକ ଧନଲାଭର ପ୍ରବଳ ଯୋଗ ରହିଛି ଏବଂ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ପାଇବ କାର୍ଯ୍ୟ ବ୍ୟସ୍ତତା ଅଧିକ ରହିବ କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଆଜି ଆପଣ ଗୋମାତାଙ୍କୁ କଦଳୀ ଖାଇବାକୁ ଦିଅନ୍ତୁ ଶୁଭଫଳ ପାଇବେ ଧନୁ ରାଶି ଆପଣଙ୍କ ରାଶି ସ୍ଥାନରୁ ଦଶମ ଭାବରେ ଚନ୍ଦ୍ରଦେବଙ୍କୁ ଗୋଚର ଆପଣଙ୍କ ବ୍ୟବସାୟର ଅଭିବୃଦ୍ଧି ପାଇଁ नूतन अवसर प्रदानपण कर्मठता सहित निज कार्यक्षेत्र तथा रे आवश्यकता अनुसार परिवर्तन एवं आवश्यक का अनुयी कार्ज्य आपण्द्वारा का निजाइय आपर्ण विद्यार्थी छात्र छात्रि माने भविष्यतर आवश्यकता अनुसार निज व्यवसाय ତଥା ତାହାର ଅନୁରୂପ ଆବଶ୍ୟକ କୌଶଳର ଚୟନ କରିବେ ପାରିବାରିକ ଜୀବନରେ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି ଆପଣ ପିତାମାତାଙ୍କ ଠାରୁ ମାର୍ଗଦର୍ଶନ ଏବଂ ସମର୍ଥନ ପାଇବେ ଜୀବନସାଥୀ ଆପଣଙ୍କ ସମସ୍ତ ପ୍ରୟାସରେ सम्पूर्ण समर्थन गरे ओ सत शिक्षाको नै सामान्य चिन्तित रे भाई भणी सहित सम्पर्क सुदृढ हो प्रेम जीवनले अधिक उपेक्षा নিশার কারণ পারে। এবং আর্থিক লাভর স্থিতি উত্তম অনুকূল রয়েছে নূতন আয়র স্রোত নির্মাণ হব স্বাস্থ্যবস্থা উত্তম এবং রণ শারীরিক ভাব সমর্থ ও ঊর্জাবান অনুভব করবে আজ আপন ও গণপতি নমন্ত্র জপ করত শুভ ফল পাইবে মকর রাশি আজ আপনার ভাগ্যের বৃদ্ধি ঘটে ଏବଂ ଭାଗ୍ୟରପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ପୂର୍ବରୁ ଅଟକିଥିବା କାର୍ଯ୍ୟ ସ୍ୱତଃ ଭାବରେ ପୂର୍ଣ୍ଣ ହେବାକୁ ଲାଗିବ ଆଳସ୍ୟକୁ ପରିତ୍ୟାଗ କରି ଆପଣ କାର୍ଯ୍ୟକ୍ଷେତ୍ରରେ ନୂତନ ଉର୍ଜାର ସଞ୍ଚାର କରିବେ ଏବଂ ଉନ୍ନତି ହେବାକୁ ଲାଗିବ ସରକାରୀ କୋର୍ଟ କଚେରୀ ସମ୍ବନ୍ଧିତ ମାମଲାର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ अतीतले आपण्द्वारा कार्य प्रतिष्ठा वृद्धि पारिवारिक जीवनले पिताको सहयोग आपण् विषम परिस्थितिले आपणको साय भाइ साहाज मियो जीवनसाथी सहित सम्पर्क प्रगाडता आसब पर सदस्य ଆପଣଙ୍କ ବାଣୀରେ ପ୍ରଭାବିତ ହେବେ ସନ୍ତାନ ପକ୍ଷରୁ କିଛି ସୁଖଦ ସମାଚାର ପ୍ରାପ୍ତି ହେବ ପ୍ରେମ ଜୀବନ ପାଇଁ ସମୟ ଦେବାରେ ଆପଣ ସକ୍ଷମ ହେବେ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ନୂଆ ପରିଯୋଜନା ହେତୁ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ସେୟାର ମାର୍କେଟ ଆଦିରେ ନିବେଶ କରିବା ଲାଭପ୍ରଦ ସିଦ୍ଧ ହେବ ଏବଂ ଆର୍ଥିକ ଲାଭର ସ୍ଥିତି ଅତ୍ୟନ୍ତ ଉତ୍ତମ ରହିଛି ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଓ ଅନାବଶ୍ୟକ ଖର୍ଚ୍ଚ ହେତୁ କିଛି ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଆଜି ଆପଣ ବଜରଙ୍ଗବାଣ ପାଠ କରନ୍ତୁ ଶୁଭଫଳ ପାଇବେ କୁମ୍ଭରାଶି ଆପଣଙ୍କ କର୍ମକ୍ଷେତ୍ରରେ ଚନ୍ଦ୍ରଦେବଙ୍କ ଏହି ଗୋଚର କିଛି ବ୍ୟବଧାନ ଉତ୍ପନ୍ନ କରିବ କିନ୍ତୁ ଆପଣ ନିଜ କର୍ମକ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ କରିବେ ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ କରି ଲାଭର ସ୍ଥିତି ପ୍ରାପ୍ତ କରିବେ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ ઉત્તમ અનુકૂળ સમય આપણ ઉચ્ચ અધિકારીકર્મી પૂર્ણ સમર્થન પે દૈનિક વ્યવસાયી માને વિશેષ લાભ પ્રાપ્ત કરે લંબિત કાર્ય સમાપ્ત સુજોગ કર ଏବଂ ସଫଳତା ମଧ୍ୟ ପାଇବେ ପାରିବାରିକ ଜୀବନରେ ପିତାଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ କିଛି ଅବାଞ୍ଚିତ ଭ୍ରମଣର ସମ୍ଭାବନା ରହିଛି ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ ଆପଣଙ୍କ ବ୍ୟବହାର କୁଶଳତା ତଥା କର୍ମଠତା କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ପ୍ରେମ ଜୀବନରେ ସତେଜତା ଅନୁଭବ କରିବେ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ଅନାବଶ୍ୟକ ଖର୍ଚ୍ଚରୁ ସାବଧାନ ରୁହନ୍ତୁ ସଞ୍ଚିତ ଯୋଜନାରେ ବିନିଯୋଗ କରିବାର ଉତ୍ତମ ଅନୁକୂଳ ସମୟ

विशेषज्ञ वा अनुभवी व्यक्ति परामर्श का बाभवी व्यक्तिको परामर्शले आपण् कार्येत्र विस्तारेवे जडित व्यक्ति प्रतिष्ठा वृद्धि एवं पारिवारिक जीवन जीवन साथी जीवनसाथी समस्या समस्य आपणको पूर्ण साहाय जीवन जीवनसाथी सहित मिलित भावे व्यवसायले सफलता प्राप्ति पारिवारिक जीवनले मधुरता आस प्रेम संपर्क को ଏକ ନୂଆ ରୂପ ଦେବେ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ସମ୍ବନ୍ଧିତ କିଛି ଉତ୍ତମ ସମାଚାର ପ୍ରାପ୍ତି ହେବ ଯାହା ଭବିଷ୍ୟତରେ ଆପଣଙ୍କ ଜୀବନରେ ଶୁଭତାର ସଞ୍ଚାର କରିବ ଆର୍ଥିକ ସ୍ଥିତି କ୍ଷେତ୍ରରେ ଉନ୍ନତି ହେବ ଏବଂ ଆଂଶିକ ଲାଭ ପାଇବେ ରାଜକୀୟ କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ପେଟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟାରୁ ଆରାମ ମିଳିବ କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ आज आपण विष्णु सहस्र नाम पाठ गरु शुभ फल तो, तो बन्धुगण या आज र राशिफल लागी जि लाइक आप लाग सेयर कमेन्ट गरि जा आम को सब्सक्राइब गरौँ जय जगन्नाथ